ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଏପ୍ରିଲରୁ ଜୁନ୍ ସିଝିବ ସାରା ଓଡ଼ିଶା ବର୍ଷା କମ୍ ଗ୍ରୀଷ୍ମ ପ୍ରବାହ ଅଧିକ ରିପୋର୍ଟ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଲମ୍ବା ଛୁଟି ଏପ୍ରିଲ ଦଶରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ଓଡ଼ିଶା ବିଜେଡ଼ିରୁ ଅଫର୍ ମିଳିଲେ ନିଶ୍ଚୟ ଗ୍ରହଣ କରିବି କହିଲେ ଶୁଭମ୍ କର ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଓଡ଼ିଶା ଲୋକେ ଆତଙ୍କିତ ଦୈନିକ ସଂକ୍ରମଣ ଚାରି ହଜାର ମୁହାଁ ସକ୍ରିୟ ମାମଲା ଟପିଲା ଅଠର ହଜାର ରିପୋର୍ଟ ମାର୍ଚ୍ଚରେ ଏକ ଦଶମିକ ଛଅ ଲକ୍ଷ କୋଟିରୁ ଅଧିକ ଜିଏସ୍ଟି ସଂଗ୍ରହ ଭାରତ ଇଗ୍ନୋ ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆବେଦନର ଶେଷ ତାରିଖ ଏପ୍ରିଲ କୋଡ଼ିଏ ମୋଦି ସର୍ନେମ୍ ମାମଲାରେ ସୋମବାର କୋର୍ଟ ଯାଇପାରନ୍ତି ରାହୁଲ ଗାନ୍ଧୀ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କଂଗ୍ରେସ ଦୁଇ ଫାଳ ସିଦ୍ଧରାମୟା ପୁଅ କହିଲେ ବାପା ହୁଅନ୍ତୁ ମୁଖ୍ୟମନ୍ତ୍ରୀ ବିହାରରେ ଥମୁନି ହିଂସା ସାସାରାମରେ ବୋମା ବିସ୍ଫୋରଣରେ ପାଞ୍ଚ ଜଣ ଆହତ ଗୁଳିରେ କମ୍ପିଲା ନାଳନ୍ଦା ବିଚାରାଧୀନ ମାମଲା ଉପରେ ସୁପ୍ରିମ୍କୋର୍ଟଙ୍କ ବଡ଼ ବୟାନ କହିଲେ ଯଦି ଶୁଣାଣି ଠିକ୍ ସମୟରେ ଶେଷ ନ ହୁଏ ତାହେଲେ ଲୋକଙ୍କ ପ୍ରତି ଅନ୍ୟାୟ ମହିଳା ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ପ୍ରଥମ ସ୍ୱାମୀର ପାଇପାରିବେ ଅନୁକମ୍ପା ରାଶି ହାଇକୋର୍ଟ ନିଦ ପୂର୍ବରୁ ମୋବାଇଲ୍ ଦେଖୁଛନ୍ତି ଲୋକେ ଅଭ୍ୟାସ ନେଇ ଏକାନବେ ପ୍ରତିଶତ ଚିନ୍ତିତ ପାକିସ୍ତାନରେ ମୁଦ୍ରାସ୍କିତ ପାଞ୍ଚ ଦଶକ ମଧ୍ୟରେ ସର୍ବାଧିକ ସ୍ତରରେ ପହଞ୍ଚିଛି ମାର୍ଚ୍ଚରେ ମୁଦ୍ରାସ୍କୀତି ପଇଁତିରିଶ ଦଶମିକ ତିନି ସାତ ପ୍ରତିଶତ ରହିଥିଲା ଆମେରିକାରେ ଭୟଙ୍କର ଘୂର୍ଣ୍ଣିବଳୟ ତାଣ୍ଡବର ଦୃଶ୍ୟ ଏକୋଇଶ ମୃତ ଅନେକ ଆହତ ଚାରିବର୍ଷରେ ବାଳକ ପୁସ୍ତକ ଲେଖି ଗିନିଜ୍ ବୁକ୍ରେ ସ୍ଥାନ ପାଇଲେ ଆବୁଧାବି ୟୁଏଇ ସୁରକ୍ଷା ବାହିନୀର ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି କହିଲେ ନୂତନ ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ ରହ ପୂର୍ବତନ କ୍ରିକେଟର ସଲିମ୍ ଦୋରାନୀଙ୍କ ପରଲୋକ ଆଜି ସନ୍ରାଇଜର୍ସ ଓ ରାଜସ୍ଥାନ ଏବଂ ମୁମ୍ବାଇ ଓ ଆର୍ସିବି ମଧ୍ୟରେ ମୁକାବିଲା ଆଇପିଏଲ୍